ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ନିଜ ଦେହରେ ବି ବଳ ନାହିଁ, ହେଲେ ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି। ବୟସ 70 ଟପି ଯାଇଥିଲେ ବି ଅଭାବ ଅନଟନ ଭିତରେ ନିଜ ରୁଗଣ ସ୍ୱାମୀ ବୃନ୍ଦାବନଙ୍କର ଅନବରତ ସେବା କରି ଚାଲିଛନ୍ତି। ନିଜ ସ୍ୱାମୀ ପ୍ରତି ଥିବା ଭଲ ପାଇବା ଆଉ କର୍ତ୍ତବ୍ୟକୁ ଭୁଲି ନାହାନ୍ତି କପ୍ତିପଦା ମାଙ୍କଡ଼ପଡ଼ା କୁଅଁରପୁର ଗାଁର ବାସନ୍ତୀ ବିନ୍ଧାଣି। କିଛି ବର୍ଷ ହେଲା ତାଙ୍କର ସ୍ୱାମୀ ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର ଭରଣ ପୋଷଣ ଦାୟିତ୍ୱ ସ୍ୱାମୀ ଉପରେ ଥିଲା, ହେଲେ ରୋଗଗ୍ରସ୍ତ ହୋଇ ପଡ଼ିଥିବାରୁ ସମସ୍ତ ଦାୟିତ୍ୱ ଏବେ ବାସନ୍ତୀଙ୍କ ଉପରେ। ସେ ମଧ୍ୟ ଏଥିରେ ହାର ମାନି ନାହାନ୍ତି, ଅନଟନ ଭିତରେ ବି ସଂଘର୍ଷ ଜାରି ରଖିଛନ୍ତି। ତା ସହିତ ସ୍ୱାମୀଙ୍କର ନେଉଛନ୍ତି ସମସ୍ତ ଯତ୍ନ। କେବଳ ଏହି ସମୟରେ ମିଳୁଥିବା କେବଳ କିଛି ପରିବା ଯାହା ଖାଦ୍ୟ ତାଙ୍କୁ ମିଳିଥିଲା ସେଥିରେ ତାଙ୍କ ପରିବାର ଚଳିବା କଷ୍ଟକର ଥିଲା, କିନ୍ତୁ ସେ ଚେଷ୍ଟା କରୁଥିଲେ କି ଏହି ସମୟ ଭିତରେ ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା କରିବେ। ସେ ନେଇ ସେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଏବେ ମଧ୍ୟ ତାଙ୍କ ପାଖରେ କୌଣସି ବିଶେଷ ସମ୍ବଳ ନାହିଁ, ସେ ସରକାରଙ୍କ ପକ୍ଷରୁ ଆଉ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରିଲେ ସେ ଉପକୃତ ହୋଇପାରିବ ବୋଲିକି କହିଛନ୍ତି। ତେବେ ଏନେଇ ସହାୟତା ଅନୁରୋଧ ମଧ୍ୟ କରିଛନ୍ତି ବାସନ୍ତୀ। ସ୍ୱାମୀ ପରେ ଛୋଟ ହେଇକି ପଡ଼ିଛନ୍ତି, କେତେ ବର୍ଷ ହେଲା ତାଙ୍କର? ଏଇ 3 ବର୍ଷ ହେଲା। ସେବା ଦେବା କରୁଛି ଆଉ କ'ଣ କରୁଛ? ପାଣି କାନ୍ଦି ରନ୍ଧା ବଢ଼ା ଖାଇତେ ପିଇତେ ଦେଉଛି, ଆଉ ଗାଧେଇ ଦେଉଛି, ଲୁଗାପଟା ଧୋଇ ଦେଉଛି। ଆଉ ମୁଁ ଅଟା ଛାଡ଼ି ପାରିବି ନା କେଣେ ଯାଇପାରୁଛି, କେଣେ ଯାଇପାରୁନି, ଘର ଅଛି ଜଗିକି। ସେ ସ୍ୱାମୀ ସ୍ତ୍ରୀ 2 ଜଣ ବହୁତ ହଇରାଣ ହେଉଛନ୍ତି, ଗୋଡ଼ ଭାଙ୍ଗି ଯାଇଛି, 4-5 ବର୍ଷ ହେଲା ଚାଲି ବୁଲି ପାରୁନି। ତଥାପି ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଛାଡ଼ବଡ଼ ହେଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେମାନେ ଟିକେ ଉପକୃତ ହୁଅନ୍ତେ।